ଯୋଗୁ ଭଲ ଏଇଟା କ'ଣ ଘରଟା କେଉଁଠି କହିଲେ ମାନେ ଏଠି ସବୁବେଳେ ମାନେ ଦିନବେଳେ ଏଠି ଖାଉଛନ୍ତି ଆଗରୁ କେଉଁଠି बुद्धनगर एक स्लम है कल्पना एरिया में वहाँ से हैं इनके पति जो हैं एडमिट हैं क्योंकि उनको ब्लड वोमिटिंग हो रहा है दो दिन से तो ये उसी के लिए दो दिन से यहाँ खाना खा रहे हैं यहाँ कितने पैसे दिए कितने खाना अच्छा है भल अच्छे बाहर खाने के ବ୍ଲାଇଣ୍ଡ ପ୍ଲେଟ୍ ଆମେ ତାକୁ ନେଇକି ଆସିଛି ଖାଇକି କରିବି ଇଏ ବି ନା ଇଏ ଅଲଗା ବ୍ଲାଇଣ୍ଡ ପ୍ଲେଟ୍ ତା'ର ତାଙ୍କ ସ୍ତ୍ରୀର ଏଇଠି ଏମ୍ସରେ ଇଏ ଯିବା ଆସିବା କରିବେ ମୁଁ ଗୋଟେ ହେଲ୍ପ କରେ ଆଉ ଗଲା କୁକୁଡ଼ି ଖାଇବା କାମରେ ହେଇ ମୁଁ କହିଲି 5 ଟଙ୍କା ବିଲାସ ଖାଇବ ତ ଇଏ ଜଲ୍ଦି ଆସିକି ମ୍ୟାଡ଼ାମ୍ କିଛି ସଂସ୍ଥା ହେ ସେ କି ଇସ୍କା ପାଥନିକା ଯେଉଁ ହେଉ କି ସ୍କିନ୍ କ୍ୟାନ୍ସର ହୋଇଗଲା ତ ଏମ୍ସ ଟ୍ରିଟମେଣ୍ଟ ହେଲା